ବିରି ବଟା ହେଇକି ରଖାଯାଇଛି ଆଉ ତା ସହିତ ସୁଜି ବି ରଖାଯାଇଛି। ବର୍ତ୍ତମାନ ସୁଜିକୁ ବିରି ସହିତ ଟିକେ ଗୋଳେଇ ଦେବା। ସୁଜିକୁ ବିରିରେ ଗୋଳା ଗଲା ଟିକେ କ୍ରିସ୍ପି ହେବା ପାଇଁ ତ ଭଲ ଭାବରେ ଟିକେ ଭଲ କିଣି ଫେଣ୍ଟି ଦିଅନ୍ତୁ ଯେମିତି ସୁଜିଟା ବିରି ସହିତ ଭଲ ଭାବରେ ମିଶିଯିବ। ଆମର ତେଲ ଗରମ ହେଇଯାଇଥିଲା, ସେଥିରେ ବର୍ତ୍ତମାନ ବରା ପଡ଼ୁଛି। ଦେଖନ୍ତୁ ଭଲ ସାଇଜ୍ କରିକି ପଡ଼ୁଛି। ଗୋଟେ ହାତରେ ପକା ହେଉଛି ବରା। ଦେଖନ୍ତୁ ଯେଉଁଠି ଦୁଇ ହାତ ୟୁଜ୍ ହୁଏ ଏଠି ଗୋଟେ ହାତରେ ପକାଉଛି ବୋଉ। ଭଲ ସାଇଜ୍ ବି ହେଉଛି, ଗୋଲ ଗୋଲ ହେଉଛି। ତାକୁ କିଛି ସମୟ ଛାଡ଼ିଦେବା। ବରାକୁ ପକାଇକି କିଛି ସମୟ ଛାଡ଼ିଦେବା, ତାର ଗୋଟେ ପଟ ଯେମିତି ଟିକେ ବ୍ରାଉନ୍ କଲର୍ ହେଇ ଆସିବ। ଗୋଟେ ସାଇଡ଼୍ ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲାଣି, ଅଲମୋଷ୍ଟ ବରା ବି ହେଇ ଆସିଲାଣି। ଦେଖନ୍ତୁ ଗୋଟେ ଗୋଟେ ଧଳା ଧଳା କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ତାକୁ ସେଟାକୁ ବି ଓଲଟେଇକି ତାକୁ ମାନେ ଭଲ ମାନେ ଠିକ୍ ଠାକ୍ ହେବା ପାଇଁ କରାଯାଉଛି। ବର୍ତ୍ତମାନ ବରା ହେଇ ଆସିଲା, ତାକୁ ଆମେ ପାଣିରେ ପକାଇଦେବା କିଛି ସମୟ। ବରାଟା ଯେମିତି ଫୁଲିବ ଆଉ ନରମ ବି ହେବ। ପାଣିରେ ବି ପଡ଼ିଗଲା ବରା। ଦେଖନ୍ତୁ ସବୁ ବରା ଗୁଡ଼ା ପାଣିରେ ପଡ଼ିଛନ୍ତି। ବର୍ତ୍ତମାନ ମୁଁ ଆମ ବାଡ଼ିରୁ ଆଣିବି ଭୃଷଙ୍ଗ ପତ୍ର। ଦେଖନ୍ତୁ ଭୃଷଙ୍ଗ ପତ୍ର ହେଇଛି, ବେଶୀ ବଡ଼ ଗଛ ବି ନାହିଁ, ଛୋଟ ଗଛ। ଭୃଷଙ୍ଗ ପତ୍ର ସମସ୍ତଙ୍କ ବାଡ଼ିରେ ପ୍ରାୟ ଥାଏ। ହଁ, ଭୃଷଙ୍ଗ ପତ୍ର କିଛି ପରିମାଣ ଭୃଷଙ୍ଗ ପତ୍ର ନେବା, କାହିଁକିନା ବରା ପାଇଁ ଯେଉଁ ଛୁଙ୍କ ଦିଆଯିବ ଦହିରେ, ଭୃଷଙ୍ଗ ପତ୍ର ନିହାତି ଦରକାର, ତାର ଗୋଟେ ବାସ୍ନା ଆସିବା ପାଇଁ। ତ ଦହିବରା ଖାଇବାନି, ମଟର ତରକାରୀ ବି ଦରକାର। ମଟର ତରକାରୀ ପାଇଁ ମସଲା ଆମର ଯୋଗାଡ଼ ହେଇଛି। ଅଦା, ରସୁଣ, ପିଆଜ ମସଲା ଯେଉଁ ମଟର ତରକାରୀ ପାଇଁ। ଦେଖନ୍ତୁ ବରା ଗୁରା କେମିତି ଫୁଲି ଯାଇଛି, ପୁରା ଭଲ ଭାବରେ ବରା ଫୁଲି ଯାଇଛି, ନରମ ବି ହେଇଛି। ଦେଖିଲେ ଜଣାପଡ଼ୁଛି ବରା ଗୁରା କେମିତି ଫୁଲିକି ଫାଟିଗଲାଣି, ବହୁତ ନରମ ବି ହେଇଗଲାଣି। ଆଗରୁ ଆମର ଦହି ବି ରଖାଯାଇଛି। ଦହିରେ କିଛି ଲୁଣ ପକାଇବା, କାହିଁକିନା ଦହିରେ ଲୁଣ ଏବେ ନ ପକାଇଲେ ଟେଷ୍ଟ ଆସିବନି ଦହିର। ଦହିରେ ଲୁଣ ପଡ଼ିଗଲା, ତା ଦେହରେ କିଛି ଆମେ ଜିରା ଗୁଣ୍ଡ ପକାଇବା। ଏବେ ବି ଟିକେ ବ୍ଲାକ୍ ସଲ୍ଟ ପଡ଼ିଲା। ବ୍ଲାକ୍ ସଲ୍ଟ ପଡ଼ିଲେ ତାର ଟିକେ ବାସ୍ନାଟା ଆଉ ତାର ଟେଷ୍ଟ ଅଲଗା ଟିକେ ଆସିବ। ବ୍ଲାକ୍ ସଲ୍ଟ କିଛି ପଡ଼ିଲା ଦହିରେ। ଏଇଟା ହେଲା ଜିରା ଗୁଣ୍ଡ ସହିତ ଲଙ୍କାଗୁଣ୍ଡ, ଆମର ଦୁଇଟାଙ୍କ ଏକାବେଳେ ବନା ହେଇଯାଇଛି। ତ ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ଏକାବେଳେ ପଡ଼ିଗଲା। ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ବର୍ତ୍ତମାନ ଦହିରେ ପଡ଼ିଲେ ତାର ଟେଷ୍ଟ ବି ଟିକେ ଅଲଗା ଆସିବ। ତାକୁ କିଛି ସମୟ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ କ'ଣ ସେଟା ଟିକେ ମିଶିଯିବ ଦହି ସହିତ ଆଉ ଭଲ ଲାଗିବ ବି। ଦେଖନ୍ତୁ ଭଲ ଭାବରେ ଘାଣ୍ଟି ହେଇଗଲା ଦହି ସହିତ ଲଙ୍କାଗୁଣ୍ଡ, ଲୁଣ। ବର୍ତ୍ତମାନ ଯେଉଁ ଦହି ପ୍ରିପେୟାର ହେଇଛି ସେଇଟା ଆମର ବରାରେ ପଡ଼ିବ। ଦେଖନ୍ତୁ ବରାରେ ଆରାମସେ ପକାଇ ଦିଅନ୍ତୁ ଦହିଟାକୁ। ବର୍ତ୍ତମାନ ଦହି ତ ମିଶିଗଲା ବରା ସହିତ। ବର୍ତ୍ତମାନ ଦହିକୁ ଛୁଙ୍କ ଦେବା। ପ୍ୟାନ୍ ଗରମ ହେଉଛି, ତେଲ ପଡ଼ିଗଲା। ତା ଦେହରେ କ'ଣ କ'ଣ ମିଶିବ ଇନଗ୍ରେଡ଼ିଏଣ୍ଟ ଦେଖିବା। କିଛି ପରିମାଣର ଜିରା, ସୋରିଷ, ଲଙ୍କା, ଫୁଟଣ, ତାକୁ ଆମେ ପ୍ୟାନ୍ରେ ପକାଇଲେ ତାକୁ ଟିକେ ତଳ ଉପର କରିଦିଅନ୍ତୁ, ନହେଲେ ପୋଡ଼ିଯିବ। ତା ସହିତ ମୁଁ ଯେଉଁ ଆଣିଥିଲି ଭୃଷଙ୍ଗ ପତ୍ର ତାକୁ ବି ପକାଇବା। ଭୃଷଙ୍ଗ ପତ୍ର ପଡ଼ିଲା ବର୍ତ୍ତମାନ, କାହିଁକିନା ତାର ଗୋଟେ ସ୍ମେଲ୍ ଭଲ ଭାବରେ ଆସିବ। ଭୃଷଙ୍ଗ ପତ୍ରକୁ ଆମେ ତଳ ଉପର ବି କରିଦେବା, ଯେମିତି ଆମର ପ୍ରୋସେସ୍ଟା ଚାଲିଛି। ହେଇଗଲା, ବର୍ତ୍ତମାନ ଭୃଷଙ୍ଗ ପତ୍ର ହେଇ ଆସିଲାଣି। ଦେଖନ୍ତୁ ବର୍ତ୍ତମାନ ଏଇଟାକୁ ଆମେ ଦହି ସହିତ ଦହିରେ ପକାଇବା।
देखो कि दहीबरा पूरा रेडी हो बहुत बढ़िया भी देखा देखो आपण मैंने खाली तो दहीबरा खाई हेनी से मटर तरकारी ना आलुदम दरकार मटर तरकारी रेडी हो प्रिपेरेसन तेल पड़गला कढ़ई तेजपत्र टे पड़ू तरकार प्रोसेस पूरा सेम खाली दहीबरा खाई हेनी बोल कि तरकार टे कराटे प्रोसेस भी सेम अच्छी कौन देखिए प्रोसेस करते हैं पियाज पड़ा तेल ये बोधे अदा रसुण छेचा अच्छी टमाटो कटा अच्छी अदा रसुण छेचाटा मास्ट देखते मिस होगा से आप देखे पारे खाली छेचा है रखा है देखिए दूसरी पियाजटा गोटे जरा हो पियाजटा ब्राउन कलर आस सारा पर मसला पड़ो से वेट करा पड़ो और कौन कर पियाज ब्राउन कलर हो आसला एबे लंका गुंड पड़े पका हम टे कलर फिटिया लंका गुंड पड़ला हाफ चामच लंका गुंड दरकार आम आपण मान जो दरकार अधिक पकड़ आम लंका टे कम खिया हुए एबे अदा रसुण छेचाटा पड़ला भल जारी दवा पेस्ट को मिक्स करदे बर्तमान टे पावर कट हो जाए लाइट शॉट अच्छी तथा मुझे तो जारी रखी एटा कौन पड़ला जीरा गुंड पड़ला जीरा गुंड पड़ला एटा करी पाउडर टिके पड़ला गोटे चामच करी पाउडर भल भाव घाटी दवा मसला बेस घाटे कहीं तार गोटे बास्ना था जो पलैब अल्प समय मसला को ये करेंगे घाटे सहित पानी टे देदेवे मसला को बेस समय घाटे तार गोटे बास्ना था मसलाटा पड़ जाए टेस्ट अनुसार लुण आप स्वाद जी से लुण पकेबे हलदी हलदी गुंड गोटे चामच मेथी पत्र किसी पड़ो यहाँ मेथी पत्र चीन रखनी भल मेथी पत्र मेथी पत्र पड़ला ताकि बास्ना अलग आसो मेथी पत्र पड़ला बास्ना आस भल भाव पानी टे दिया मसला लगी जाए कड़े से पानी नदी लगे मटर दिया मसलार देखु तरकारी रेडी हवा होगला भल भाव मसला सहित फेंटी दबा तल भलसे गोले मसला चारिड़े बर्तमान बेसन पानी दिया तरकारी बहलिया हाँवाई बेसन पानी पड़गला मटर तरकारी बर्तमान आगे समय फुट फुट सारा मटर तरकारी रेडी दहीबरा खाया प्रस्तुत दहीबरा मटर प्रस्तुत तरकारी बर्तमान गरम मसला पकईद गरम मसला पकड़े तार टेस्टा पलि आस भल बास्ना भी आसो तार टेस्टा भी अलग प्रकार आसो तरकारी भी रेडी बर्तमान फाइनाल आम दहीबरा खाइबा बढ़िया दहीबरा दहीबरा सहित मटर तरकारी आलुदमटा टे मिस जाइए समय अभाव आलुदमटा हो पारनी बढ़िया नरम है देखु बड़ा टेस्टी भी है कब घर ट्राए करी मतलब डाकू मुझे खाइबी टेस्टा कहबी बढ़िया लगे।